ଲାଇନ୍ସ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉତ୍କଳୀୟ ସଂସ୍କୃତି ଓ ବାଣିଜ୍ୟ ପରମ୍ପରାକୁ ମନେ ପକାଇବାର ଦିନ। କରୋନା କାରଣରୁ ସମୂହ ବୋଇତ ବନ୍ଦାଣ ଉପରେ କଟକଣା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୁର୍ଲଭ ରାଜରାଜେଶ୍ୱର ବେଶ, ଦେବଦର୍ଶନରୁ ଭକ୍ତ ହେବେ ବଞ୍ଚିତ। ଆଜି ଉତ୍ତରପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଝାନ୍ସୀରେ ରାଷ୍ଟ୍ର ରକ୍ଷା ସମର୍ପଣ ପର୍ବକୁ ଦେଶ ଉଦ୍ଦେଶ୍ୟରେ କରିବେ ଲୋକାର୍ପଣ। ତିନି ସେନା ମୁଖ୍ୟଙ୍କୁ ହସ୍ତାନ୍ତର କରାଯିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଉପକରଣ। 400 କୋଟି ଟଙ୍କା ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ। କମ୍ ବନେଗା କରୋଡପତିରେ ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପ୍ରଶ୍ନ। କେନ୍ଦ୍ର ମନ୍ତ୍ରୀଙ୍କୁ ନେଇ ପ୍ରତିଯୋଗୀଙ୍କୁ ପ୍ରଶ୍ନ କଲେ ଲୋକପ୍ରିୟ ଅଭିନେତା ଅମିତାଭ ବଚ୍ଚନ। ପୂର୍ବରୁ 30 ସେପ୍ଟେମ୍ବରରେ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମରେ ବିଗ୍ ବି ପଚାରିଥିଲେ ପ୍ରଶ୍ନ। ଧର୍ମେନ୍ଦ୍ରଙ୍କୁ ଉଜ୍ଜଳା ମ୍ୟାମ୍ କହି ସଠିକ୍ ଉତ୍ତର ଦେଇଥିଲେ ପ୍ରତିଯୋଗୀ। ତାମିଲନାଡୁ ମହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋହଲା ପାଗ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଠକିଦେଲେ ଠିକାଦାର, ସରକାରୀ ଯୋଜନାରେ ଘର କରିଦେବାକୁ କହି ନିରୀହ ଆଦିବାସୀଙ୍କୁ ବୁଲାଉଛନ୍ତି ଭୁଆ। ଆବାସ ଯୋଜନାରେ ନିମ୍ନମାନର କାମ କରି ଠିକାଦାର ଛୁ, ଅଭିଯୋଗ ପରେ ବି ବିଭାଗ ନେଉନି କାର୍ଯ୍ୟାନୁଷ୍ଠାନ। ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। 580 ବର୍ଷରେ ସବୁଠୁ ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ 11:32ରେ ଆରମ୍ଭ ହୋଇ ସନ୍ଧ୍ୟା 5:33ରେ ସରିବ ଗ୍ରହଣ ପ୍ରକ୍ରିୟା। ଭାରତରେ ହେବନି ଦୃଶ୍ୟମାନ।